ମୃତ୍ୟୁ ମୋର ଏକ ସ୍ୱରଚିତ କବିତା, ଶୀର୍ଷକ ମୃତ୍ୟୁ। ଆସିବ ନିଶ୍ଚୟ ଲୁଚି ଲୁଚକାଳି ଖେଳ ଖେଳିଆ ସଇସେ, ଦିନ ସରିଯାଏ ବେଗେ କଟିଯାଏ, ଅସ୍ତ ହୁଏ ନ କହି ଯେ। ଆସିବା ନିଶ୍ଚୟ ଲୁଚି ଲୁଚକାଳି ଖେଳ ଖେଳିଆ ସଇସେ, ଦିନ ସରିଯାଏ ବେଗେ କଟିଯାଏ, ଅସ୍ତ ହୁଏ ନ କହି ଯେ। କଳ ଶରୀର ଚର୍ମ ଟାଣ ହୁଏ, ଶକ୍ତ ହୁଏ ଗଣ୍ଠି ଯେତେ, କାଟିବା ଆରମ୍ଭ ଧୀରେ ଧୀରେ ହୁଏ ଆପାଦ ମସ୍ତକ ବାତେ। କଳା ଫର ଫର ସୁନ୍ଦରିଆ କେଶ, ଧୋବ ଧୀରେ ପଡ଼େ ବେଶ, ଚର୍ମର ତେଲିଆ ନଷ୍ଟ ହେଉଥାଏ, ଲହି ପଡ଼ୁଥାଏ ନିଶ। ଦୃଷ୍ଟି ଶକ୍ତି ଧୀରେ ନଷ୍ଟ ହେଉଥାଏ, କମ୍ ଦେଖୁଥାଏ ଆଖି, ପରଳ ସାଙ୍ଗକୁ ଚାରି ଆଖିଆ ଯେ ଚଷମା ଆଖିରେ ମାଖି। ଘ୍ରାଣ ଶକ୍ତି କମେ ନାକ ଯେ କେବଳ ସୁନ୍ଦର ପାଇଁ କି ଥାଏ, ଲେଉଟେ ଜିଭଟି ସ୍ୱାଦନ ବାରିକି ପାକୁଆ ପାଟିରେ ରହେ। ଚିଡ଼ି ଚିଡ଼ାପଣ ଚିନ୍ତାରୁ ବିରକ୍ତି, ଦୁଃଖ ବିରହର ଭାବ, ନାନା ପ୍ରଶ୍ନ ମନେ ଉଙ୍କି ମାରୁଥାଏ, ପାଟିରୁ ବାହାରେ যাব। ପିଲାବେଳେ ଯେତେ ଲାଗୁ ନଥିଲା ଯେ ଲୋଭ ନିଜ ଶରୀରକୁ, ଲୋଭରେ ଭାବୁଛି ନିଜର କରିବି ଆଉ କେତେ ବରଷକୁ। ପରିବାର ଜାଣେ ସେବା କରି କେତେ, ଶେଷ ବୟସରେ କାଜି, ଚାବିକାଠି ସବୁ ଦାୟିତ୍ୱ ଭାରକୁ ଓହ୍ଲାଇବେ ବାପାଜୀ। ପାଦେ ମଶାଣିରେ ପାଦେ ଘରେ ରଖି, 50 50ର ମନ, ବେଳେ ମରିବାକୁ ବେଳେ ବଞ୍ଚିବି ମୁଁ ଭାବୁଥାଏ ଦେଖି ଜନ। ହଠାତ୍ ମରଣ ଏକ୍ସିଡେଣ୍ଟ ମୃତ୍ୟୁ ବେଶୀ ଦୁଃଖ ଦେଇଯିବି, କଷ୍ଟ ହେଉ ପଛେ ଧୀର ମରଣ ମୁଁ ଶେଷ ଇଚ୍ଛାରେ ବାଛିବି।